ଏଠି ଯିଏ ସରପଞ୍ଚ ଅଛନ୍ତି ତାଙ୍କ ସୁଯୋଗପଟ ସାହିରେ ଚଳପ୍ରଚଳ କରୁଛନ୍ତି, ସବୁ କାର୍ଯ୍ୟ ତାଙ୍କ ସାହିରେ ନେଇ କରୁଛନ୍ତି। ତାଙ୍କ ପୋଖରୀ ଖୋଳା କଥା ହେଉ କି ପାଣି ପାଇପ୍ ଲାଇନ୍ ଯିବା କଥା ହେଉ, ସବୁ ତାଙ୍କରି ପରିବାର ଲୋକଙ୍କ ପାଇଁ କାମ କରୁଛନ୍ତି। ଆମ ୱାର୍ଡ଼ର କୌଣସି ବସ୍ତି ବାସିନ୍ଦାଙ୍କ ପାଇଁ କାମ କରିନାହାନ୍ତି, ଯାହାଫଳରେ ମୁଁ ବାରମ୍ବାର କଥା ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିଛି। ଖରାପ ଗ୍ରାମ ରାସ୍ତା ଓ ଚାଲିଥିବା ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବାରୁ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ, ତା ପୁଣି ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ଦ୍ୱାରା, ଯାହାକୁ ନେଇ ଏବେ ସମଗ୍ର କୋରେଇ ଅଞ୍ଚଳରେ ଏ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ବିଶେଷ କରି ଆକ୍ରମଣର ସପ୍ତାହକ ପରେ ବି ଅଭିଯୁକ୍ତ ଗିରଫ ନ ହେବା ଆଉ କୋହଳ ଦଫା ଲଗାଇବା କୋରେଇ ପୋଲିସର ନିରପେକ୍ଷତାକୁ ନେଇ ପ୍ରଶ୍ନ ଠିଆ କରିଛି। ସୂଚନାଯୋଗ୍ୟ, କୋରେଇ ବ୍ଲକ ହଳଦୀଗଡ଼ିଆ ଗ୍ରାମର ପୂର୍ବତନ ସମିତି ସଭ୍ୟ ପ୍ରାର୍ଥୀ ତଥା ସାମ୍ବାଦିକ ତପନ ମିଶ୍ର ସେହି ୱାର୍ଡ଼ର ୱାର୍ଡ଼ ମେମ୍ବର ଗୁନ ଜେନାଙ୍କୁ ରାସ୍ତା ସମ୍ପର୍କରେ ପଚାରିବାରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଗୁନ ଜେନାଙ୍କ ପରିବାର ଲୋକେ ଶ୍ରୀ ମିଶ୍ରଙ୍କୁ ବାଡ଼ି ଭିତରକୁ ଟାଣି ନେଇ ଦଳିତ ଜାତିଆଣ କେସ୍ ଦେବା ପାଇଁ ଧମକ ଦେବା ସହ ହଳଦୀଗଡ଼ିଆ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ଭାଇଙ୍କ ଉପସ୍ଥିତିରେ ନୃଶଂସ ଭାବେ ଆକ୍ରମଣ କରିଥିଲେ। ଗୁନଜେନାଙ୍କ ପରିବାର ଲୋକେ ଲୁହା ପାଇପ୍ ଓ ଠେଙ୍ଗାରେ ପ୍ରବଳ ମାଡ଼ ମାରିବା ଦ୍ୱାରା ସାମ୍ବାଦିକ ଶ୍ରୀ ମିଶ୍ରଙ୍କର ଗୋଟିଏ ଗୋଡ଼ ଭାଙ୍ଗିଯିବା ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଛି। ପ୍ରଥମେ କୋରେଇ ମେଡିକାଲ, ତାପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଉ ଏବେ କଟକ ବଡ଼ ମେଡିକାଲରେ ଶ୍ରୀ ମିଶ୍ର ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ଏହା ମଧ୍ୟରେ ଗୋଟିଏ ସପ୍ତାହ ବିତିଲାଣି, ଅଥଚ ଅଭିଯୁକ୍ତକୁ ଏଯାଏ ପୋଲିସ ଗିରଫ କରିନାହିଁ, ଯାହାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ସତ୍ତ୍ୱେ ପୋଲିସ କିନ୍ତୁ କୋହଳ ଦଫା ଲଗାଇଛି, ଯାହା ଅଭିଯୁକ୍ତକୁ ଭବିଷ୍ୟତରେ ଖସିଯିବାରେ ସାହାଯ୍ୟ କରିବ। ତେବେ ଏହାର ପ୍ରତିବାଦରେ ଗୁରୁବାର ତପନଙ୍କ ପରିବାର ସହ କିଛି ସାମ୍ବାଦିକ ବନ୍ଧୁ କୋରେଇ ଥାନା ସମ୍ମୁଖରେ ପ୍ରତିବାଦ କରିଥିଲେ। ଏକଥା ଶୁଣିବାକୁ ମିଳୁଛି, କୋରେଇ ପୋଲିସ ବୋଧହୁଏ କାହା ଚାପର ବଶବର୍ତ୍ତୀ ହୋଇ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଲୋକ ପ୍ରତିନିଧି ଯିଏ ସାଧାରଣ ଜନତାଙ୍କ ଧନ ଜୀବନ ସୁରକ୍ଷା ସହ ନ୍ୟାୟ ପାଇଁ ନିର୍ବାଚିତ ହୋଇଛନ୍ତି, ଅଥଚ ସେ ଯଦି ସ୍ୱୟଂ ନିଜେ ଆଇନକୁ ହାତକୁ ନେଇ ମରଣାନ୍ତକ ଆକ୍ରମଣ କରିବାରେ ସହାୟତା କରନ୍ତି, ତେବେ ସାଧାରଣ ଲୋକଟିଏ ନ୍ୟାୟ ପାଇଁ କା ପାଖକୁ ଯିବ? ଏବେ ସମସ୍ତଙ୍କ ଅପେକ୍ଷା କୋରେଇ ପୋଲିସ ଏହି ମାମଲାରେ କ'ଣ ଆଗକୁ ପଦକ୍ଷେପ ନେଉଛି? ବିଗତ ଦିନରେ କୁନି କୁନି ପିଲାମାନଙ୍କୁ ନେଇ ରାସ୍ତା ମରାମତି କାମ ମଧ୍ୟ କରିଥିଲି, ଏବଂ ଯାହା ମଧ୍ୟ ଖବରକାଗଜରୁ ମଧ୍ୟ ତା ପ୍ରକାଶ ପାଇଥିଲା। ଏବଂ ଗତ 4 ତାରିଖ ଦିନ ସେଇ କଥାକୁ କେନ୍ଦ୍ର କରି ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ଗୁନ ଜେନା, ତାଙ୍କ ସମୟରେ ବଚସା ହୋଇଥିଲା। ଏବଂ ସେହି ସମୟରେ ସରପଞ୍ଚ ଅନିଲ ମହାପାତ୍ର, ତାଙ୍କ ଭାଇ ମଦନ ମହାପାତ୍ର ପହଞ୍ଚି 1 ନମ୍ବର ୱାର୍ଡ଼ର ଯିଏ ୱାର୍ଡ଼ ମେମ୍ବର ପରିବାର ଲୋକଙ୍କୁ କହିଥିଲେ ଯେ ମୋତେ ମାଡ଼ ମାରି ଜୀବନ ମାରିଦେବା ପାଇଁ, ଏବଂ ତାଙ୍କ ଉପସ୍ଥିତିରେ ତାଙ୍କ ପରିବାର ଲୋକେ ମୋତେ ଅତି ନୃଶଂସ ଭାବେ ମାଡ଼ ମଧ୍ୟ ମାରିଥିଲେ। ପୁରୀ ପୋଲିସ ସହାୟତାରେ ପୁରୀ ମେଡ଼ିକାଲରେ ଭର୍ତ୍ତି ହୋଇଥିଲି, ଟାଉନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଏବେ କଟକର ଅଛି। ଗୋଡ଼ଟି ଡାଣପଟ ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ପଞ୍ଜରା ହାଡ଼ରେ ମାଡ଼ ହୋଇଛି, ଛାତିରେ ମାଡ଼ ହୋଇଛି, ଉଠିବା ସମ୍ଭବପର ହେଉନାହିଁ। ମୁଁ ଆଶା କରୁଛି ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ମୋତେ ଉଚିତ ନ୍ୟାୟ ମିଳୁ। ବ୍ୟୁରୋ ରିପୋର୍ଟ, ଯାଜପୁର ନ୍ୟୁଜ। We'll be right back.